ଗୁରୁ ଟୁଟୁ ଗୌଡ଼, ପାର୍ଥ ପାଢ଼ୀ, ଆଉ ଏଠି ଟି ଗୋପୀ, ଆଉ କାଉନସିଲର୍, ଏ ସମସ୍ତେ ଆଜ୍ଞା ଏଠି ମିଶି ଗୋଟେ ମାନେ ଚାଲ କରିକି ପଇସା ପତ୍ରର ଗେମ୍ ଚଲେଇକି ଆଜ୍ଞା ମୋ ଘର ଭାଙ୍ଗୁଛନ୍ତି। ଆଉ ଗୋଟେ ପୁଅଟା ଯଦି ରଙ୍ଗ ୱେରେ ଯଦି ପଳେଇଛି ଆଜ୍ଞା, ତାକୁ କେମିତି ରାଇଟ୍ ୱେ ଦେଖେଇକି ତାର ଘର ସଂସାରଟାକୁ, ତା ପିଲା ୱାଇଫ୍କୁ କେମିତି ଗୋଟେ ମିଶେଇକି କେମିତି ଗୋଟେ ଯଦି ଘରେ ନ ତାଙ୍କ ଘରେ ଯଦି ନ ରଖୁଛନ୍ତି ଅଲଗା କେଉଁଠି ହେଲେ କେଉଁଠି ରଖି, ଶୁଣନ୍ତୁ ଆପଣ ମଝିରେ କୁହନ୍ତୁ ନାହିଁ, ସେଇ ଜିନିଷଟା ତାଙ୍କ ବାହାର କେଉଁଠି ରଖିକି ତାଙ୍କେ ଗୋଟେ ଘର କରିବାକୁ ଚେଷ୍ଟା କରିଥାନ୍ତେ, ବଟ୍ ତାଙ୍କେ ଏଇ ଜିନିଷ ଆଉ ଚେଷ୍ଟା କରିନାହାନ୍ତି, ଏଟାର ପଇସାର ଗେମ୍ ଚଲେଇଛନ୍ତି। ତାଙ୍କର ଯଦି ଘର ଭିତରେ ଆଜ୍ଞା ଏଇ ଟାଇପ୍ର ଜିନିଷ ଯଦି ହେଇଥାନ୍ତା, ତାଙ୍କେ କ'ଣ ଏମିତି ତୁନିକି ରହିଯାଇଥାନ୍ତେ କି ଆଜ୍ଞା? ଗୋଟେ ଲେଡ଼ିଜ୍ଟା ଏମିତି ତାଙ୍କ ବୋଉ ହେଇଥାନ୍ତା, ତାଙ୍କେ ଦାଣ୍ଡ ପିଣ୍ଡାରେ ବସେଇ ଦେଇଥାନ୍ତେ କି ଆଜ୍ଞା? କାହିଁକି ଏ ଜିନିଷ କରୁଛନ୍ତି, କାହାର କାହିଁ ଘର ଭାଙ୍ଗୁଛନ୍ତି? ଟୁଟୁ ଗୌଡ ଆଜ୍ଞା ତାଙ୍କର ଗୋଟେ ମାନେ ଝିଆରୀ ଅଛି, ତାକୁ ବାହା କରେଇକି ଆଙ୍କେ ସବୁ ଦୋକାନର ଏ ଯେଉଁ ଦୋକାନ ସବୁ ମାଡ଼ି ବସିକି ନେବା ପାଇଁ, ତାଙ୍କ ଘର ନେବା ପାଇଁ ଏ ସବୁ ଗୋଟେ ଚାଲ ଖେଳିଛନ୍ତି। ନିଶ୍ଚିତ ଏ ଜିନିଷ କରିକି ଆଜ୍ଞା ମୋର ଘର ଭାଙ୍ଗୁଛନ୍ତି। ଆଉ ରୋଡ଼ରେ ଟୁଟୁ ଗୌଡ଼ ଆଉ ପୁଟମ କ୍ରିଷ୍ଣା ରାଜୁ ଏ ସମସ୍ତେ ଗୋଟେ ମିଶିକି ଆଜ୍ଞା ମୋତେ ଗୁଣ୍ଡା ଲଗେଇ ମାରିଦେବାକୁ ବି ଏବେ ଚେଷ୍ଟା ଚଲେଇଛନ୍ତି, ଆଉ କୌଣସି ପ୍ରକାର ଏ ଜିନିଷ କରିପାରୁନାହାନ୍ତି। ସେଥିଯୋଗୁଁରୁ ସବୁ ପ୍ରକାର ଟ୍ରାଏ କରିସାରିଲେଣି, ଆଉ ଦେଖନ୍ତୁ ମୁଁ ମାତ୍ର ଛାଡ଼ିବାକୁ କାହାକୁ ହେଲେ ଛାଡ଼ିନି, କାରଣ ଯେଉଁ ଛୋଟ ଛୁଆ ଅଛି ମୁଁ ଯେଉଁ ଦାଣ୍ଡ ପିଣ୍ଡାରେ ବସ, ସେଇ ମା ଯୋଉ ଆସିବେ ଆଗାମୀ ଦିନରେ ଯୋଉ ଆଜ୍ଞା ଏଇଠି ଯୋଉ ଦେଶୀବେର ସାହିରେ ବୁଢ଼ୀ ମା ଠାକୁରାଣୀ, ମୁଁ ତାଙ୍କୁ ହାତ ଟେକିକି ଆଜ୍ଞା ସେଇଠି ବସିବି, ସେଇଠି ବସିକି କେମିତି ମୋତେ ନ୍ୟାୟ ଦିଅନ୍ତୁ ବୋଲି, ଯଦି ସେଇଠି ନ୍ୟାୟ ଯଦି ଦେବେନି ମା ବୁଢ଼ୀ ମା ଯୋଉ କରିଥିଲେ ଯେମିତି ବେକ ଘରେ ରହିକି ଯୋଉ ବେକ ମାନେ ଜୀବ କାଟିକି ମରିଥିଲେ, ସେମିତି ଏଇ ଦେଶୀବେର ସାହିରେ ମୁଁ କରିକି ଦେଖେଇବି। ହଁ, ଇଏ କୋଉଚା ସାଙ୍ଗେ ସାଙ୍ଗେ ଶରୀରରେ ସ୍ଫୁର୍ତ୍ତି ଆଣିଦେଲା। ହଁ, ଇଏ ଚା ହଉଛି ସାଇ ହନି ଲେମନ ଟି, କେବଳ ଗରମ ପାଣିରେ ପକେଇ ଗୋଳେଇ ଦେଲେ ଚା ରେଡି। ଆଜ୍ଞା, ଏଇ ସେ ଚା। ହଁ, ଏଥିରେ ଲେମ୍ବୁ, ତୁଳସୀ, ପୁଦିନା, ବେଲପତ୍ର, ଅଦା, ଅଶ୍ୱଗନ୍ଧା, ଲେମନ ଗ୍ରାସ, ମହୁ, ଖଜୁରୀ ଗୁଡ ସହିତ ଆହୁରି କେତେ କଣ ପ୍ରାକୃତିକ ଉପାଦାନ ରହିଛି। ତାହେଲେ ତ ଇଏ ଚା ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବଢିବ। ଏବେ କେବଳ ସାଇ ହନି ଲେମନ ଟି।